ଦେଖିବେ ବଡ ଜାଲି ଇଆଡ଼ୁ ଆଇଲା ବେଳକୁ ତା ପାଖରେ ମାଛ ମାଛ ଗୋଟେ ଆଗକୁ ଯାଉଥିବେ। ତାରି ଭିତରେ ଆପଣ ଦେଖିଥିବେ ଗୋଟେ ଗୋଟେ ମାଛ ଚାଲିକି ପୁରା ଜମ୍ପ କରିକି ଜାଲକୁ ଜମ୍ପ କରିଯାଆନ୍ତି। କ'ଣ ହେଇଗଲେ? ମୁକ୍ତ ହେଇଗଲେ, ମୁକ୍ତ ହେଇଗଲେ। ଆଉ ଗୋଟେ ମାଛ ଦେଖିବେ ଆପଣ ସେଇ ଜାଲରେ ଗେଞ୍ଜି ହଉଥିବେ, ଗେଞ୍ଜି ହଉଥିବେ, କାଳେ ଖସି ଖସି ଆଉ ଖସୁ ଖସୁ ଖସିକି ମୁକ୍ତ ହେଇଯିବ ନା ନାହିଁ? ହଁ ନା, ଦେଖିବେ ଗୋଟେ ଗୋଟେ ମଧ୍ୟ ତା ଭିତରେ ଖସିକି ମୁକ୍ତ ହେଇଯାଏ। ଦୁଇ ପ୍ରକାର, ଯେ ଡେଇଁକି ପଳେଇଲା ମୁକ୍ତ ହେଇଯାଏ। ଏଇସବୁ ସଂସାର ଭିତରୁ ଯିଏ ଡେଇଁଗଲା, ଯୋଉ ପଳାଇଅତି ସହ ଜୀବତୀ, ଯିଏ ଜଞ୍ଜାଳ ଭିତରୁ ପଳେଇଲା ସିଏ ଜୀବତୀ, ଆଉ ଯିଏ ଚେଷ୍ଟା କରୁଛି ସିଏ ମଧ୍ୟ ଚେଷ୍ଟା କରୁ କରୁ, ତେଣୁ ସିଏ ହେଲା ସାଧକ ମୁମୁକ୍ଷୁ, ଯିଏ ଚେଷ୍ଟା କରୁଛି। ଆପଣମାନେ ଯେମିତି ଆସୁଛନ୍ତି, ଶୁଣୁଛନ୍ତି, ବସୁଛନ୍ତି, ତେଣୁ ମୁମୁକ୍ଷୁ ହେଇଛି, ଚେଷ୍ଟା ଚାଲିଛି, ହଉ ହେଇଯିବ ନା ରାତାରାତି ହେଇଯିବ, ତେଣୁ ମୁମୁକ୍ଷୁ। ଦୁଇ ଗଲେ ଆପଣ ଦେଖିବେ ଆଉ ଗୋଟେ ପଙ୍କୁଆ ମାଛ ଥିବେ, ପଙ୍କ ଭିତରେ ତାକୁ ଏଇ ଜାଲରେ ପଡ଼ିବନି, ଇଭିନ ବୁଡ଼ିଲେ ବି ଆମେ ସେତେବେଳେ ଜାଣିଥିବେ, ଆପଣ ସମସ୍ତ ଅନୁଭବ କରୁ, ପଙ୍କ ଭିତରେ ବୁଡ଼େଇକି ତା ଭିତରେ ହାତ ପୁରେଇକି ବଢ଼ିଆ ବଢ଼ିଆ ହାତୀ ମାଛ, ତୋଡ଼ି, ଏ ଯେଉଁ ଚେଙ୍ଗ, ବଡ଼ ବଡ଼ ମାଛ ସବୁ ଲୁଚିକି ଥାଆନ୍ତି, ତେଣୁ ସେମାନେ ସହଜରେ ଧରା ଦିଅନ୍ତି। ନିତ୍ୟ ମୁକ୍ତ ଯେଉଁମାନେ ପଙ୍କ ଭିତରେ ରହିଲେ ବି ଆପଣ ତାକୁ ଧରିପାରିବେନି, ସେମାନେ ହେଲେ ନିତ୍ୟ ମୁକ୍ତ। ଯିଏ ଚେଷ୍ଟା କରି ମୁକ୍ତ ହେଇଗଲା ସେମାନେ ସାଙ୍ଗେ ସାଙ୍ଗେ ମୁକ୍ତ ହେଲେ, ଆଉ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନେ ବି ଦରକାର ବେଳେ ଫସିଯାଆନ୍ତି। ଏତିନି ଗଲେ ଆଉ ରହିଲେ କିଏ ବଦ୍ଧ ଯିବ, ବଦ୍ଧ ଯିବ କିଏ? ଆପଣ ଦେଖିବେ କୂଳକୁ ଯେତେବେଳେ ଜାଲ ଆସେ, ଏ ଯେଉଁ ବୁଡ଼ା ଉପରେ ମାଛ ଗୁଡ଼ାକ ଆସିକି ଡିଆଁ ଡିଇଁ କରିବେ, ତା ଉପରେ ସିଏ, ଆ ଉପରେ ସିଏ, ସାଙ୍ଗ ହେଇଗଲେ, ବେଟ ପାଠ ହେଇଗଲା, କିଓ ଭାଇ କ'ଣ ଚାଲିଛି କି, କଥାବାର୍ତ୍ତା ଆରମ୍ଭ ହେଇଯିବ, କେଉଁଠି ଅଛ, କେମିତି ଅଛ, ତୁମ ଘରବାଲି କେମିତି ଅଛି, ସବୁ କେମିତି ଅଛି, ସବୁ ଚାଲିବ। ତେଣୁ ଖୁସିରେ ଡେଉଛନ୍ତି, ଖୁସିରେ ଡେଉଛେ ଆମେ, ସିଏ ଆଉ ବୁଝୁନି ଆଉ ଦୁଇ ମିନିଟ ପରେ ଗରମ କଡ଼େଇରେ, ଗରମ କଡ଼େଇରେ ଆଉ ତାର ହିତାହିତ ଜ୍ଞାନ ନାହିଁ, ମଜା ନଉଛୁ ଆମେ, ମଜା ନଉଛୁ। ଆରେ ମଜା ନେଇକି ସଜା, ଆଉ ଦୁଇ ମିନିଟ କଡ଼େଇରେ ପଡ଼ିବ, ତାକୁ କୁହାଯାଏ ବଦ୍ଧ ଯିବ। ଯାହାର ହୋସ ନାହିଁ, ଯାହାର ହୋସ ନାହିଁ ସିଏ ହେଉଛି ବଦ୍ଧ ଯିବ। ହୋସ ଆମର ଅଛି କି? ଆପଣ ଦେଖିବେ ପଇସା ନାହିଁ ତାର, ସିଏ ତାର ଜାତିଜମକ ବାହାଘର ଦେଖିବେ, ପୁଣି ଋଣ ସୁଝିଲା ବେଳକୁ ତା ଜୀବନ ଅଣାତିଆ ହେଇଯିବ। ହୋସ ଅଛି? ଆଜି ଜୀବ ଯାହା କରୁଛି ସିଏ ବୁଝିକି କରୁଛି କି? ସେ କି ମଜା ନବ ଭାଇ, ତା ତ ଋଣର ଚିନ୍ତା ବୋଝ ଖାଇଯିବ, ସେ କି ମଜା ନବ? ମଜା ନେଉଛି, ବାଧା ବାଜୁଛି, ସବୁ କରୁଛି, ହେଉଛି ନା ନାହିଁ? ତେଣୁ ଜୀବନକୁ ଏ ବଦ୍ଧ ଜୀବ ଆକୁ କୁହାଯାଏ, ଯିଏ କିଛି ବୁଝେ ନା, ବିମୁଢ଼, ମୁଢ଼ ନୁହେଁ, ବିମୁଢ଼, ବିଶେଷଣ ମୁଢ଼, ହି ହାଜ୍ ଡନ୍ ଡକ୍ଟରେଟ୍ ଇନ୍ ଇଗ୍ନୋରାନ୍ସ, ଇଗ୍ନୋରାନ୍ସରେ ଡକ୍ଟରେଟ୍ କରୁଛି, ଡକ୍ଟରେଟ୍ ମାନେ ବୁଝୁଛନ୍ତି, ପିଏଚ୍ଡି, ପିଏଚ୍ଡି ମାନେ କ'ଣ କହିବୁ, PhD ପରମାନେଣ୍ଟଲି, ହେଡ୍ ଡ୍ୟାମେଜ୍, ପି ହେଲା ପରମାନେଣ୍ଟଲି, ଏଚ୍ରୁ ହେଡ୍, ଡିରୁ ଡ୍ୟାମେଜ୍, ଆମେ PhD ଯେଉଁଟା ଆସିକି କହିଲା ଆମେ ଗୀତାରେ PhD କରୁ। ତାପରେ ଦଶ ଦିନ ପରେ କହିଲା ଆସିକି କହିଲା ସ୍ୱାମୀଜୀ ମୋ ସ୍ତ୍ରୀ ମୋତେ ଏବେ ଥ୍ରେଟନିଙ୍ଗ ଦେଇକି ଥାନାକୁ କୋର୍ଟକୁ ନେବ ବୋଲି, କ'ଣ କରିବି? ମୁଁ କହିଲି ବା ତମେ ଗୀତାରେ PhD କରୁଛ, ଆଉ ତମେ ଥାନାକୁ ଯିବ କ'ଣ ଡରୁଛ? ଆଉ ଯିଏ ଗୀତାରେ PhD କରିବ ତାକୁ ଡର ରହିବ କି? ରହିବ ନା? ନାଇଁ ମୁଁ କ'ଣ PhD ଦେଇଥିଲି କରିବି, ମୁଁ ତାକୁ ପଇସା ଦେଇଥିଲି, ସେ ତ ଲେଖିଦେଲା, PhD ହେଇଗଲା ଆଉ କ'ଣ? ମୁଁ ଦଶଟା ବହି, ସେ କହିଲେ ଏଇ ବହିଟା ଆଣେ, ସେ ବହିଟା ଆଣେ, ସେ ବହିଟା ଆଣେ, ଦଶଟା ବହିକି ଏକାଠି କରିକି ସବୁ ଉତାରିକି ଥୋଇଦେଲେ ତ PhD ହେଲା, ସମସ୍ତଙ୍କୁ ବଢ଼ିଆ ହେଇଗଲା ଆଉ କ'ଣ? ବଢ଼ିଆ ପଣ୍ଡିତ ହେଇଯିବ, PhD ହେଇଯିବ, ସବୁ ହେଇଯିବ, କିନ୍ତୁ ତମ ଅବସ୍ଥା କ'ଣ ଥିବ, ତମେ କେମିତି ଥିବ? ମୋର ଅନୁଭବରେ ନ ଆସିବ, ଏଇଟା ଅନୁଭବ ଜ୍ଞାନ, ଏଇଟା ନିଜ କଥା ନିଜେ, ଏଇଟା ମୋର ଗୋଟେ ପୁସ୍ତକ ଗୀତା ହେଉଛି, ତୁମେ ନିଜେ ସ୍ୱୟଂ, ତୁମର ମନ, ତୁମର ବିଚାର, ତୁମର ଚିନ୍ତନ, ତୁମର ଚଳନି। ତେଣୁ ଭଗବାନ କହୁଛନ୍ତି ଇଏ ବିମୁଢ଼ମାନେ ନିଜକୁ ବୁଝିବାକୁ କେବେ ଚେଷ୍ଟା କରନ୍ତି। ଉତ୍କ୍ରାମନ୍ତମ ସ୍ଥିତମ୍ ବାପି ଭୁଞ୍ଜାନମ ଗୁଣ, ଯେତେବେଳେ ରହିଥାନ୍ତି, ଯେତେବେଳେ ଉଠନ୍ତି, ଯେତେବେଳେ ଗୁଣଭୋଗ କରନ୍ତି, ତିନିଟା ଜିନିଷ ଆମେ ଏଠି ବସିଛେ ଶାନ୍ତ ଭାବରେ ଶୁଣୁଛେ, ଆମେ ଏଠି ଚାଲିବା ଆରମ୍ଭ କରିବା, ଆମର ମନ ଗତି ଅଲଗା ଅଛି ଭିତରେ।